ଏ ଗାଡି ହିଁ ଆପଣଙ୍କର ମୃତ୍ୟୁର କାରଣ ହୋଇପାରେ। ଯୋଉ ସହଭାଗିତାରେ ଆପଣ ସୁରକ୍ଷା ବୋଲି ମନେ କରୁଥିବେ, ସେଇ ସହଭାଗିତା ଦ୍ଵାରା ଆପଣଙ୍କର କ୍ଷତି ହେଇପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ ଆପଣା ଜୀବନ ପ୍ରତି ସାବଧାନ ହେବା ଆବଶ୍ୟକ, ବିଶେଷରେ ସାବଧାନ ହେବା ଆବଶ୍ୟକ। ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ସେଥିପାଇଁ ସେମାନେ ପ୍ରାନ୍ତରରେ ମଲେ, ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଲେ ନାହିଁ। ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ସେମାନେ ପହଞ୍ଚି ପାରିଲେ ନାହିଁ। ମୁକ୍ତି ପାଇ ବାହାରିଲେ, ସମୁଦ୍ର ମଧ୍ୟ ପାରି ହେଲେ, ସମୁଦ୍ର ପାରି ହେଲେ, ପଥରରୁ ବାହାରିବା ପାଣି ସେମାନେ ପିଇଲେ, ଭାଟୋଇ ପକ୍ଷୀ ସେମାନେ ଖାଇଲେ। ପ୍ରଭୁ ସନ୍ତୁଷ୍ଟ ନଥିଲେ। ଯୋଉମାନଙ୍କ ଉପରେ ପ୍ରଭୁ ସନ୍ତୁଷ୍ଟ ନଥିଲେ, ସେମାନେ ପ୍ରତିଜ୍ଞାତ ଦେଶରେ ପହଞ୍ଚି ପାରିଲେ ନାହିଁ। ଏ ସମସ୍ତ କଥା ଯେ ତୁମେ ମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା। ଆମେ ଜାଣିବାକୁ ହବ, ପ୍ରଭୁ ଯାହାଠାରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ, କାରଣ ସେ ଫାଷ୍ଟିଂ କରେ ନାହିଁ। No fasting, no lasting. Hallelujah. ଈଶ୍ୱର ଧୈର୍ଯ୍ୟ ଧରି ଅପେକ୍ଷାରେ ଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ବାକ୍ୟ। Praise the Lord. ବାକ୍ୟ କେବେ ଶେଷ ହୁଏ ନାହିଁ। ଗୀତ ସଂହିତା, ସେଇ ବାକ୍ୟ ଉପରେ ଆଜି ଆମମାନେ ଆଲୋଚନା କରିବା ପାଇଁ ଯାଉଛୁ। ଗୀତ ସଂହିତା 119, ତହିଁର ବୋଧେ 96। ଦେଖନ୍ତୁ କଣ ଲେଖା ଅଛି। 96, Psalm 119 96 ପଢନ୍ତୁ। ମୁଁ ସବୁ ସିଦ୍ଧିର ଅନ୍ତ ଦେଖିଅଛି, ମାତ୍ର ତୁମର ଆଜ୍ଞା ଅତିଶୟ ପ୍ରଶସ୍ତ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଅତିଶୟ ପ୍ରଶସ୍ତ, ତାର ସୀମା ନାହିଁ, ଆଉ ତାହା ଅନନ୍ତ, ତାହା ଶକ୍ତିଯୁକ୍ତ। ପ୍ରଥମରେ ଆମେ ଦେଖିଲୁ ମାଥ୍ୟୁ ସୁସମାଚାର 24 ଅଧ୍ୟାୟ ତହିଁର 35 ପଦରେ, ତାହା ଅନନ୍ତ। ପୃଥିବୀ ଶେଷ ହୋଇଯିବ, ପୃଥିବୀ ଲୋପ ପାଇଯିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଲୋପ ପାଇବ ନାହିଁ, ତାହା ଅନନ୍ତ। ଗୀତ ସଂହିତାରେ ଏହା ପ୍ରକାଶ କରାଯାଏ, ଈଶ୍ୱରଙ୍କ ବାକ୍ୟ ଅତିଶୟ ପ୍ରଶସ୍ତ। ତାର ଭାବ, ତାର ଚିନ୍ତାଧାରା ଏତେ ବିସ୍ତୀର୍ଣ୍ଣ, ଆପଣ ଖୋଜୁଥିଲେ, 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 ପଢୁଥିଲେ, ପଢୁଥିଲେ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଆହୁରି ତହିଁର ଆଶ୍ଚର୍ଯ୍ୟ ଭାବପୂର୍ଣ୍ଣ ଚିନ୍ତା ଗୁଡିକ ଆପଣଙ୍କ ନିକଟରେ ପ୍ରଭୁ ପ୍ରକାଶ କରନ୍ତି। ତେଣୁକରି କୁହାଗଲା, ପୋତା ଧନ ନ୍ୟାୟ ତାକୁ ଖୋଜ, ପୋତା ଧନ ନ୍ୟାୟ ତାକୁ ଖୋଜ, ଖୋଜିଲେ ତୁମେ ପାଇବ। ବାକ୍ୟ ଖୋଜ, ଅନୁସନ୍ଧାନ କର। ଯିଶାଇୟ 34ର 16ର ପ୍ରଥମ ପଦ କେହି ଜଣେ ପାଠ କରନ୍ତୁ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 34 ଅଧ୍ୟାୟର 16 ପଦ, ପ୍ରଥମ ଅଂଶ। କାରଣ ସବୁ ପଢିଲେ ଭିନ୍ନ ଭିନ୍ନ ଚିନ୍ତାଧାରା ଆସିବ। ଆମର ଯାହା ଆଲୋଚନା କେବଳ ତାହା ହିଁ ଆମମାନେ ପଢିବା ଦ୍ଵାରା ସମୟର ସୁରକ୍ଷା ହୋଇପାରିବ। ପଠନ କରିବା। ତୁମ୍ଭେମାନେ ସଦାପ୍ରଭୁଙ୍କ ଅନୁସନ୍ଧାନ ପାଠ କର। ଅନୁସନ୍ଧାନ ବା ସେତିକି, ସେତିକି ପ୍ରଥମ ଅଂଶ। ସଦାପ୍ରଭୁଙ୍କର ବ୍ୟବସ୍ଥାରୁ ସଦାପ୍ରଭୁଙ୍କର ବ୍ୟବସ୍ଥାରୁ ସଦାପ୍ରଭୁଙ୍କ ବ୍ୟବସ୍ଥାରୁ ଅନୁସନ୍ଧାନ କରି ପାଠ କର। Praise the Lord. ଈଶ୍ୱରଙ୍କ ବାକ୍ୟ ପଢିବା ପାଇଁ ଯଦି ଆପଣ ଆରମ୍ଭ କରନ୍ତି, ଅନୁସନ୍ଧାନ ପୂର୍ବକ ପଢନ୍ତୁ, କାରଣ ତାହା ଅତିଶୟ ପ୍ରଶସ୍ତ, ଅତିଶୟ ପ୍ରଶସ୍ତ। ପ୍ରଥମରେ ଦେଖିଲୁ ତାହା ଅନନ୍ତ, କେବେ ଶେଷ ହବ ନାହିଁ। ଦ୍ୱିତୀୟରେ ତାହା ପ୍ରଶସ୍ତ। ତୃତୀୟରେ ଦେଖିବା ପ୍ରେରିତ 4 ଅଧ୍ୟାୟ ତହିଁର 12 ପଦ। ଈଶ୍ୱରଙ୍କ ବାକ୍ୟର ପାୱାର କେତେ? Praise the Lord. ଆମେ ଯୋଉ ବାକ୍ୟ ଶୁଣିବା ନିମନ୍ତେ ଆଜି ଉପସ୍ଥିତ ଅଛୁ, ତାର ଶକ୍ତି କେତେ? ତାର ଶକ୍ତି କେତେ? ପ୍ରେରିତ 4 ଅଧ୍ୟାୟ 12 ପଦ। 12 ପଦ। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଦିଆଯାଇ ନାହିଁ। ଦେଖିଲେ, ତାହାଙ୍କ ଛଡା, କୋଉଟା ପଢିଲେ ଆଜ୍ଞା? ପ୍ରେରିତ 4। ଓ ସରି, ମୁଁ ପ୍ରେରିତ କହିଲି କି? ହଁ ସାର୍। ଏବ୍ରୀ 4:12, ଏବ୍ରୀ 4:12। ଈଶ୍ୱରଙ୍କ ବାକ୍ୟ ପଢନ୍ତୁ। ପଠନ କରିବା। 4 ପର୍ବ 12। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଟିକେ ରହିଯାଅ ଭାଇ, ଟିକେ ଗୋଟିଏ ଗୋଟିଏ ପଦ ପଢିବା। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ। There is life in the word of God. ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ହାଲେଲୁୟା। ଜୀବନ୍ତ, ଜୀବନ ଅଛି। ଜଣେ ବ୍ୟକ୍ତି ଯେତେବେଳେ ତାହା ଗ୍ରହଣ କରେ, ସେତେବେଳେ ସେ ଜୀବନ ପାଇଥାଏ, ତାହା ଜୀବନ୍ତ। ତାପରେ କଣ ଲେଖାଗଲା? କାର୍ଯ୍ୟ ସାଧକ, କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ଶୁଣେ, ତା ଜୀବନରେ ତାହା କାର୍ଯ୍ୟ କରିବାକୁ ଆରମ୍ଭ କରେ। କାର୍ଯ୍ୟ କରିବାର ଶକ୍ତି ଈଶ୍ୱରଙ୍କ ବାକ୍ୟରେ ଅଛି। ପରମେଶ୍ୱର କହିଲେ ଦୀପ୍ତି ହେଉ, ଦୀପ୍ତି ହେଲା, କାର୍ଯ୍ୟ କଲା। ପରମେଶ୍ୱର କହିଲେ ତାରାଗଣ ହୁଅନ୍ତୁ, ତାରା ହେଲା। ପରମେଶ୍ୱର କହିଲେ ଜଳରେ ମତ୍ସ୍ୟଗଣ ହୁଅନ୍ତୁ, ଆକାଶରେ ପକ୍ଷୀଗଣ ଉଡନ୍ତୁ, ହେଲା। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ମନୁଷ୍ୟଙ୍କୁ ଈଶ୍ୱରଙ୍କ ସଦୃଶ କରିବା ନିମନ୍ତେ ପ୍ରକାଶ କରାଯାଇଛି। ଆଜି ଆମର ଜୀବନ ଶୈଳୀ କି ପ୍ରକାର ଅଟେ? ଈଶ୍ୱରଙ୍କର ବାକ୍ୟର ଶକ୍ତି କଣ ଆମ ଜୀବନକୁ ପ୍ରଭାବ ପକାଏ କି ନା ପ୍ରଭାବ ପକାଇ ପାରି ନାହିଁ ଏପର୍ଯ୍ୟନ୍ତ? ପ୍ରତିଦିନ ଉପାସନାକୁ ଯାଇ ବାକ୍ୟ ଶୁଣୁଥିବା, ଜୁମରେ ଯୋଗଦାନ କରି ବାକ୍ୟ ଶୁଣୁଥିବା ଲୋକମାନଙ୍କ ଜୀବନରେ ଯଦି ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧନ କରୁନାହିଁ, ତେବେ ବାକ୍ୟ କଣ ତା ନିମନ୍ତେ ଦୁର୍ବଳ? ବାକ୍ୟକୁ ଗ୍ରହଣ କଲେ ବାକ୍ୟ କାର୍ଯ୍ୟ ସାଧନ କରେ। ମେଡିସିନ ଆଣିକି ଯଦି ଆପଣ ରଖିଥିବେ ଟେବୁଲରେ, ଆଲମିରାରେ, ଆପଣଙ୍କ ଶରୀର ତାହା କାମ କରିବ ନା। ଟେବୁଲରେ ମେଡିସିନ ରଖିଥିଲେ ଆପଣଙ୍କ ଦେହରେ କାମ କରିବ କି? ଆପଣଙ୍କ ଜୀବନରେ ଗ୍ରହଣ କରିବା ଦରକାର, ଭିତରକୁ ନେବା ଦରକାର, ରେସ୍ପଣ୍ଡ କରିବା ଦରକାର, ଏକ୍ସେପ୍ଟ କରିବା ଦରକାର, ବିଶ୍ୱାସ କରିବା ଦରକାର। ତେବେ ତାର ପାୱାର ଆପଣଙ୍କ ଭିତରେ କାମ କରିବାକୁ ଲାଗେ। ଆଜ୍ଞା, ପ୍ରଭୁଙ୍କର ବାକ୍ୟ ଯାହା ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରେ, ତା ଜୀବନ ଟୋଟାଲି ବଦଳିଯାଏ। ତାର ଚେହେରା ବଦଳିଯାଏ, ତାର କଥାବାର୍ତ୍ତା ବଦଳିଯାଏ, ତାର ପୋଷାକ ବଦଳିଯାଏ, ତାର ହେୟାର ଷ୍ଟାଇଲ ବଦଳିଯାଏ। କେମିତି ବଦଳିଗଲା? କଣ ଘଟିଲା? ନା ଈଶ୍ୱରଙ୍କ ବାକ୍ୟ ତା ଜୀବନରେ କାର୍ଯ୍ୟ କରୁଛି। Praise the Lord. ପ୍ରଭୁଙ୍କର ବାକ୍ୟ ଯାହା ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରେ, ତା ଜୀବନ ପରିବର୍ତ୍ତନ ହେଇଯାଏ। ସେ ଗୋଟେ ନୂଆ ଲୋକ ହୋଇଯାଏ। ପୃଥିବୀ ତାକୁ ଭିନ୍ନ ଭାବରେ ଦେଖେ। ଏତେ ପାୱାରଫୁଲ ଈଶ୍ୱରଙ୍କ ବାକ୍ୟ, କାର୍ଯ୍ୟ ସାଧକ, ଶକ୍ତିହୀନ ନୁହଁ। ଆପଣ ଗୋଟିଏ ପଦ ପଢନ୍ତୁ, ଲୂକ ସୁସମାଚାର ପ୍ରଥମ ଅଧ୍ୟାୟ ତହିଁର 37 ପଦ। ମରିୟମକୁ ଏ କଥା କୁହାଗଲା। ମରିୟମ ସେତେବେଳେ ଯୁବତୀ ଥିଲେ, ସେ ପୁରୁଷକୁ ଜାଣନ୍ତି ନାହିଁ। ଦୂତ ଆସି ତାଙ୍କୁ ସମ୍ବାଦ ଦେଲେ, ମରିୟମ, ତୁମେ ଗର୍ଭବତୀ ହେବ, ତୁମେ ଗୋଟେ ପୁତ୍ର ପ୍ରସବ କରିବ। ସେତେବେଳେ ମରିୟମ କହିଲେ, ମୁଁ ତ ପୁରୁଷକୁ ଜାଣେ ନାହିଁ, ଏହା କିପରି ସମ୍ଭବ? ସେତେବେଳେ ମରିୟମକୁ କୁହାଗଲା, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ତେଣୁ ଯିଏ ଜାତ ହେବେ ସେ ପବିତ୍ର ଆଉ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। 37 ପଦ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଆମେ ଟିକେ କରତାଳ ଦେଇ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord, hallelujah. ଈଶ୍ୱରଙ୍କ ବାକ୍ୟ, କୌଣସି ବାକ୍ୟ ଶକ୍ତିହୀନ ହବ ନାହିଁ। ଈଶ୍ୱରଙ୍କ ବାକ୍ୟରେ ଯଦି ଆଶୀର୍ବାଦର ବାକ୍ୟ ଅଛି, ନିଶ୍ଚିତ ତାହା ଶକ୍ତିଯୁକ୍ତ ଭାବରେ କାମ କରିବ। ଈଶ୍ୱରଙ୍କ ବାକ୍ୟରେ ଯଦି ପରିବର୍ତ୍ତନର ବାକ୍ୟ ଅଛି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଈଶ୍ୱରଙ୍କ ବାକ୍ୟରେ ଯଦି ଦଣ୍ଡର ସମ୍ବାଦ ଅଛି, ନିଶ୍ଚିତ ଭାବରେ ଅପରାଧ ପ୍ରତି ଦଣ୍ଡ ବର୍ତ୍ତିବ ହିଁ ବର୍ତ୍ତିବ। ଉଦ୍ଧାର ପାଇବାର ରାସ୍ତା ନାହିଁ, କାରଣ ଈଶ୍ୱରଙ୍କ ମୁଖରୁ ନିର୍ଗତ କୌଣସି ବାକ୍ୟ କେବେ ଶକ୍ତିହୀନ ହବ ନାହିଁ। ଯୀଶୁ କହିଲେ ଶିଷ୍ୟମାନଙ୍କୁ, ଆସ, ହ୍ରଦର ଆରପାରିକି ଯିବା। ସେମାନେ ଯିବାକୁ ବାହାରିଲେ। ଆପଣ ମାନଙ୍କର ନିଶ୍ଚିତ ମନେ ଥିବ। ଯିବା ସମୟରେ ତୋଫାନ ଉଠିଲା, ଝଡ ହେଲା, ବତାସ ବହିଲା। ଯୀଶୁ ନୌକାରେ ତକିଆରେ ମୁଣ୍ଡ ଦେଇ ଶୋଇ ପଡିଥିଲେ। ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଗଲେ, ଗୁରୁ, ଆମେ ମଲୁ, ଆମେ ମଲୁ, ଆପଣଙ୍କର ଗୋଟେ ଚିନ୍ତା ନାହିଁ। ଯୀଶୁଙ୍କୁ ସେମାନେ ଜାଣିନଥିଲେ। ଜୀବନର କର୍ତ୍ତା ଯୋଉ ନୌକାରେ ଅଛନ୍ତି, ସମୁଦ୍ରର ସ୍ରଷ୍ଟା ଯୋଉ ନୌକାରେ ଅଛନ୍ତି, ସେ ନୌକା ବୁଡିଯିବ? ସେମାନେ ଯୀଶୁଙ୍କୁ ଜାଣିନା। ସେମାନେ ଯୀଶୁଙ୍କୁ କହିଲେ ନାହିଁ, ଗୁରୁ, ଆମେ ମରିଯିବା। କଣ କହିଲେ ସେମାନେ? ବାଇବେଲର ଭାବ ଗୁଡାକ ବଡ ଆଶ୍ଚର୍ଯ୍ୟ ଆଜ୍ଞା। ପଢିଲେ ଏତେ ମଜା ଲାଗେ ସତରେ। ଆପଣ ରାତି ସାରା ପଢୁଥିଲେ ବି ଆପଣଙ୍କୁ ନିଦ ଆସିବନି। ଈଶ୍ୱରଙ୍କ ବାକ୍ୟର ଗଭୀର ଚିନ୍ତାଧାରା ଗୁଡିକ ଯଦି ଆପଣଙ୍କୁ ସ୍ପର୍ଶ କରୁଥିବ, ପବିତ୍ର ଆତ୍ମା ପ୍ରକାଶ କରୁଥିବେ, ନିଦ ହଜିଯିବ, ସମୟ ଭୁଲିଯିବେ ଆପଣ, କାରଣ there is power in the word of God. Hallelujah. Power ଅଛି, କାର୍ଯ୍ୟ ସାଧକ ଶକ୍ତି ତା ଦେହରେ ଅଛି। ଶିଷ୍ୟମାନେ କଣ କହିଲେ ଟିକେ ପଢିବା। ମାର୍କ 4 ଅଧ୍ୟାୟ ତହିଁର 38 ପଢନ୍ତୁ, 38। ପଠନ କରିବା 4:38। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ଶିଷ୍ୟମାନେ କହୁଛନ୍ତି, ହେ ଗୁରୁ, ହେ ଗୁରୁ, ଆମେ ମଲୁ। ଆପଣ ବି ମରିବେ ବୋଲି କହୁନାହାନ୍ତି, ଯୀଶୁଙ୍କୁ ଛାଡିକି କହୁଛନ୍ତି, ଆମେ ମଲୁ, ଆପଣ ମରିବେ ନାହିଁ। ଦେଖନ୍ତୁ ସେ ଭିତରିଆ କଥା କେମିତି। ଆମେ ମଲୁ କହୁଛନ୍ତି, ଆପଣ ଆରାମରେ ଅଛନ୍ତି, ଆମେ ମଲୁ। ଯଦି ନୌକା ବୁଡିଯାଏ, ତମେ ତ ସେଇ ନୌକା ସେଇ ସମୁଦ୍ରରେ ମାଛ ଧରିବା ଲୋକ, ତମେ ମରିଯିବ। ଯଦି ଆମେ ଜାଗତିକ ଭାବରେ ଚିନ୍ତା କରିବା, ଯୀଶୁ ତ ବଢେଇ କାମ କରୁଥିଲେ, ସମୁଦ୍ର ପହଁରା ନାହିଁ କେବେ। ହଁ, ଏମାନେ କହୁଛନ୍ତି ଆମେ ମଲୁ, ଆପଣଙ୍କୁ କିଛି ହେବ ନାହିଁ, ଆମେ ମଲୁ। ଯୀଶୁ ଯୋଉ ନୌକାରେ ଥାନ୍ତି, ଯୀଶୁ ଯୋଉ ପରିବାରରେ ଥାନ୍ତି, ଯୀଶୁ ଯୋଉ ଗୃହରେ ଥାନ୍ତି, ଯୀଶୁ ଯାହାର ଜୀବନରେ ଥାନ୍ତି, ତା ଜୀବନରେ ଯେଡ଼େ ବଡ ବିପଦ ଆସିଲେ ମଧ୍ୟ ସେ କେବେ ମରିବ ନାହିଁ। ମୁଁ ମରିଯିବି ମରିଯିବି ବୋଲି କେବେ କୁହନ୍ତୁ ନାହିଁ। ହାଲେଲୁୟା। ଯୀଶୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ କେବେ ମରିବେ ନାହିଁ। ଅକାରଣରେ ବ୍ଲଡ ପ୍ରେସର ହୁଅନ୍ତୁ ନାହିଁ, ବଢାନ୍ତୁ ନାହିଁ। ଏମାନେ କହିଲେ ଆମେ ମଲୁ, ଆମେ ମଲୁ। ଆରେ କାହିଁକି ତୁମେ ମରିବ? ସମୁଦ୍ରର ସ୍ରଷ୍ଟା ତୁମ ସହିତ ଅଛନ୍ତି। ଆକାଶ ପୃଥିବୀ ନିର୍ମାଣକାରୀ ତୁମ ସହିତ ଅଛନ୍ତି। ସେ ଆଜ୍ଞା ଦେଲେ ତରଙ୍ଗ ଉଠେ, ସେ ଆଜ୍ଞା ଦେଲେ ତରଙ୍ଗ ଶାନ୍ତ ହୁଏ। ତମେ କଣ ଗୀତ ପୁସ୍ତକରେ ଲେଖା ପଢିନାହ? କେବେ ଗିର୍ଜା ଯାଇଥିଲେ ତ ସେମାନେ ଜାଣିବେ। ଜାଲ ଧରିକି ସମୁଦ୍ରକୁ ଯାଉଥିଲେ, କୁଆଡୁ ଜାଣିବେ? ସମାଜ ଘରକୁ ଗଲେ ତ ଜାଣିବେ ସେ କଥା। ଯୋଉମାନେ ବାକ୍ୟ ଜାଣନ୍ତି ଆଜ୍ଞା, ସେମାନେ କେବେ ଟେନସନ ହେବେ ନାହିଁ। ଯେ ବାକ୍ୟ ଜାଣେ ନାହିଁ ସେ ହିଁ ବିଚଳିତ ହୋଇଥାଏ। ପ୍ରଭୁଙ୍କ ବାକ୍ୟରେ ଥିବା ତାକତକୁ, ସାମର୍ଥ୍ୟକୁ, ଶକ୍ତିକୁ ଯେ ଅନୁଭବ କରିଥାଏ, ଜୀବନରେ ଯେତେ ବଡ ସମସ୍ୟା ଆସିଲେ ମଧ୍ୟ ସେ କେବେ ବିଚଳିତ ହବ ନାହିଁ। କାରଣ ସେ ଜାଣେ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ। ଯୀଶୁ ଠିଆ ହେଲେ, ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ଚୁପ କର, ତୁନି ହ। କାହାକୁ କହୁଛନ୍ତି ଯୀଶୁ? କାହାକୁ କହୁଛନ୍ତି? ସମୁଦ୍ରକୁ କହୁଛନ୍ତି ଚୁପ କର। ଆଜ୍ଞା, ଗୋଟେ ବସ୍ତୁକୁ କହିଲେ ମଧ୍ୟ, ଗୋଟେ ପ୍ରକୃତିକୁ କହିଲେ ମଧ୍ୟ ପ୍ରକୃତି ତାଙ୍କର କଥା ଶୁଣେ। ଆମେ ଯଦି ଶୁଣିବା ନାହିଁ, ତାଙ୍କୁ କେମିତି ଲାଗିବ ଟିକେ ଭାବନ୍ତୁ। ଆମକୁ ନିଜର ରୂପରେ ସେ ଗଢିଲେ, ପ୍ରତିମୂର୍ତ୍ତିରେ ଗଢିଲେ, ନିଜର ଶ୍ୱାସ ବାୟୁ ଆମକୁ ଦେଲେ, ତହିଁରେ ମଣିଷ ଜୀବିତ ପ୍ରାଣୀ। ନିଜର ଆତ୍ମା ଦେଲେ, ନିଜର ପୁତ୍ରଙ୍କୁ ପଠାଇଲେ ପାପ କ୍ଷମା କରିବା ପାଇଁ। ଆମର ଯାହା ଯାହା ପ୍ରୟୋଜନ ପ୍ରତିଦିନ ସେ ଆମକୁ ଯୋଗାଉଛନ୍ତି। ଆମେ ଯଦି ତାଙ୍କ କଥା ଶୁଣିବା ନାହିଁ, ତାଙ୍କୁ କେତେ କଷ୍ଟ ନ ହବ। ତୋଫାନକୁ କହିଲେ ଚୁପ କର। ଆଜି ଯଦି କୌଣସି ଯୁବକକୁ କୁହାଯିବ, ଏଇ ଯୁବା ତମେ ଅବାଟରେ ଯାଉଛ, ଭୁଲ କାମ କରୁଛ, ଭୁଲ ବିଷୟ ଦେଖୁଛ, ଭୁଲ କଥାବାର୍ତ୍ତା କରୁଛ, ଦୁଷ୍ଟ ସହିତ ବୁଲାବୁଲି କରୁଛ, ମିଶୁଛ, ଚୁପ କର। ସେ କହିବ ମୁଁ କଣ ବୁଢା ବେଳେ ଏନ୍ଜୟ କରିବି, ଯୁବା ବେଳେ ନ କଲେ? ହଁ, ସେ ଯୁବା କହିବ ମୁଁ କଣ ବୁଢା ବେଳେ ଏନ୍ଜୟ କରିବି, ଯୁବା ସମୟରେ ମୁଁ ଏନ୍ଜୟ କରିବି। ଚୁପ କର। ଯୀଶୁ କହୁଛନ୍ତି ଚୁପ କର। ଆଉ ଆଗ ବଢେ ନା, ଆଗ ବଢେ ନା, ଆଗ ବଢିଲେ ବିପଦ ଅଛି। ଏତିକିରେ ବନ୍ଦ ହଉ, ବନ୍ଦ ହଉ। ଆଜି କାହାକୁ ଗୋଟେ ପ୍ରଭୁ କହୁଛନ୍ତି, ପ୍ରିୟ ଭାଇ ମନ ଦେଇ ଶୁଣନ୍ତୁ, ଆପଣଙ୍କୁ ପ୍ରଭୁ କହୁଛନ୍ତି ଆଉ ଆଗକୁ ଯାଅ ନାହିଁ। ଯେତିକି ବାଟ ଯାଇଛ ସେତିକିରେ ତୁମେ ରହିଯାଅ। ପ୍ରଭୁ ଆପଣଙ୍କୁ କହୁଛନ୍ତି ଚୁପ କର, ନଚେତ ଆପଣ କାନ୍ଦିବେ, କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନଥିବେ, ଆପଣ ଅପମାନିତ ହେବେ, ଆପଣ କ୍ଷତିଗ୍ରସ୍ତ ହେବେ। ଖୁବ ସାବଧାନ, ଫେରି ଆସନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ଅଧିକ ପ୍ରେମ କରୁଥିବା ସକାଶୁ କହୁଛନ୍ତି ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ପାଇଁ ପ୍ରଭୁ ମନୋଯୋଗୀ ଅଟନ୍ତି, ଆପଣଙ୍କର ଗୌରବ ପାଇଁ ପ୍ରଭୁ ପ୍ରସ୍ତୁତ କରିଛନ୍ତି। ଫେରନ୍ତୁ। ପ୍ରଭୁ କହୁଛନ୍ତି ଚୁପ କର, ଆଉ ଆଗ ବଢିବାକୁ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟ ସମୁଦ୍ରର ତୋଫାନକୁ ମଧ୍ୟ ବନ୍ଦ କରିଦେଇପାରେ। ଈଶ୍ୱରଙ୍କ ବାକ୍ୟରେ ଆଜ୍ଞା ଶକ୍ତି ଅଛି, କାର୍ଯ୍ୟ ସାଧନ କରିଥାଏ। କଣ କଣ କରେ, କେତୋଟି କଥା ଆମେ ଆଲୋଚନା କରିବା, ପ୍ରଭୁଙ୍କ ବାକ୍ୟରୁ ପଢିବା। ରୋମୀୟ 10 ଅଧ୍ୟାୟ ତହିଁର 17 ପଦ। ପ୍ରଥମ ବିଷୟ, ଈଶ୍ୱରଙ୍କ ବାକ୍ୟ କଣ କରେ? ନମ୍ବର 1, ଈଶ୍ୱରଙ୍କ ବାକ୍ୟ ଜଣେ ବ୍ୟକ୍ତି ଯେତେବେଳେ ଗ୍ରହଣ କରେ, ତା ଜୀବନରେ ବିଶ୍ୱାସ ଜନ୍ମାଏ। ହାଲେଲୁୟା। ବିଶ୍ୱାସ ଜନ୍ମାଏ। ପଢନ୍ତୁ। ରୋମୀୟ 10ର। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଈଶ୍ୱରଙ୍କ ବାକ୍ୟ ଯଦି ଆପଣ ବାରମ୍ବାର ବାରମ୍ବାର ଶୁଣିବେ, ତେବେ ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହେବ। ଆଉ ବିଶ୍ୱାସ ଦ୍ୱାରା ଆପଣଙ୍କ ଜୀବନରେ ଅଲୌକିକ କାର୍ଯ୍ୟ ସାଧିତ ହେବ। ପ୍ରଭୁ ଯୀଶୁ କହିଲେ, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ। ହାଲେଲୁୟା। ଏବ୍ରୀ 11 ଅଧ୍ୟାୟ ତହିଁର 6 ପଦରେ ଏକ ଆଶ୍ୱାସନାର କଥା, ଏକ ଭରସାର କଥା ଲେଖାଗଲା। ଏବ୍ରୀ 11 ତହିଁର 6 ପଦ ପଢନ୍ତୁ। Thank you, Lord. Hallelujah. ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି। ଠିକ ଅଛି। ସାର୍, ଲାଇଟ୍ ପଳେଇଲା ସାର୍। 11:6। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଚାମକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଈଶ୍ୱର ଅଛନ୍ତି। Praise the Lord. ଈଶ୍ୱର ଅଛନ୍ତି ନା ନାଇଁ? ଅଛନ୍ତି। ଇମାନୁଏଲ, ଇମାନୁଏଲ, ଆମ୍ଭ ମାନଙ୍କ ସହିତ ଈଶ୍ୱର। God with us, God with me. Praise the Lord. ଈଶ୍ୱର ମୋ ସହିତ ଅଛନ୍ତି, ତାହାଙ୍କର ନାମ ଇମାନୁଏଲ। ଯଦି କେହି କାହାକୁ ପଚରାଯାଏ, ଈଶ୍ୱର କୋଉଠି ଅଛନ୍ତି? ଈଶ୍ୱର ସ୍ୱର୍ଗରେ ଅଛନ୍ତି। ଈଶ୍ୱର କୋଉଠି ଅଛନ୍ତି? ଈଶ୍ୱର ସବୁଠି ଅଛନ୍ତି। ଆମେ କହିବା କି ଈଶ୍ୱର ମୋ ସହିତ ଅଛନ୍ତି। ହାଲେଲୁୟା। ଈଶ୍ୱର ମୋ ଭିତରେ ଅଛନ୍ତି। ଈଶ୍ୱର ମୋ ଭିତରେ ଅଛନ୍ତି। ଆପଣଙ୍କ ଭିତରେ ଯଦି କ୍ରୋଧ ନାହିଁ, ଆପଣଙ୍କ ଭିତରେ ଯଦି ହିଂସା ନାହିଁ, ଆପଣଙ୍କ ଭିତରେ ଯଦି ଛଳ ନାହିଁ, ଆପଣଙ୍କ ଭିତରେ ଯଦି ମନ୍ଦତା ନାହିଁ, ଆପଣଙ୍କ ଭିତରେ ଯଦି କଳୁଷିତତା ନାହିଁ, ତେବେ ଈଶ୍ୱର ଆପଣଙ୍କ ଭିତରେ ଅଛନ୍ତି। ଈଶ୍ୱର ଯାହା ଭିତରେ ରହିବେ, ତା ଭିତରେ କ୍ରୋଧ ରହିବ ନାହିଁ। ଈଶ୍ୱର ଯାହା ଭିତରେ ରହିବେ, ସେ କ୍ଷତି ସହ୍ୟ କରିବ, ସେ ବିରକ୍ତ ହେବ ନାହିଁ, ବିରକ୍ତ ହେବ ନାହିଁ। ଦିନେ ପ୍ରଭୁ ଯୀଶୁ ଗୋଟେ ଗୃହରେ ଥିଲେ। ମାର୍କ ସୁସମାଚାର 2 ଅଧ୍ୟାୟ ଲେଖା ଅଛି। ପ୍ରଭୁ ଯୀଶୁ ଗୋଟେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେ ଘରେ ଏତେ ଲୋକ ଭିଡ ହେଲେ। ଆଜ୍ଞା, ଲୋକ ଭିଡ ଯଦି ଗୋଟେ ଘରେ ହଉଛନ୍ତି ମାନେ ଚା କପେ ତ ପିଇବାକୁ ସେ ଦେଇଥିବେ ନା, ନା ଦେଇନଥିବେ? କେତେ ଖର୍ଚ୍ଚ ହେଇଥିବ ଚିନ୍ତା କରନ୍ତୁ। ଈଶ୍ୱର ଯାହା ଘରେ ରହିବେ, ସେ ଖର୍ଚ୍ଚାନ୍ତ ହେବାକୁ ପଡିବ। ତେବେ ଈଶ୍ୱର ରୁହନ୍ତୁ ନା ନାଇଁ? ନାଇଁ ଆଜ୍ଞା, ଈଶ୍ୱର ନ ରହିଲେ ନାଇଁ ସିନା ଆମେ ଖର୍ଚ୍ଚ କରିପାରିବୁନି। ଈଶ୍ୱର ଯୀଶୁ ତାଙ୍କ ଘରେ ଥିଲେ, ତାଙ୍କ ଘରର ଛାତ ଖୋଳା ହେଇଗଲା। ଅಯ್ୟୋ, ତୁମର ପେସେଣ୍ଟ ଭଲ ହେଲେ କେତେ, ନ ହେଲେ କେତେ, ମୋର ଛାତ କାହିଁକି ତୁମେ ଭାଙ୍ଗିବ? ସେ ଘର ବାଲା କିଛି କହିଲେ କି? କିଛି କହିନାହାନ୍ତି। ଈଶ୍ୱର ଯାହା ସହିତ ରହିବେ, ସେ କ୍ଷତି ସହ୍ୟ କରିବ। ଈଶ୍ୱର ଯାହା ସହିତ ରହିବେ, ତାର ଘରେ ମିରାକେଲ ଆରମ୍ଭ। ହାଲେଲୁୟା। ଈଶ୍ୱର ଯାହା ସହିତ ରହିବେ, ତା ଘରକୁ ଲୋକମାନେ ଆସିବେ। ସେ କେବେ ବିରକ୍ତ ହବ ନାହିଁ। ଈଶ୍ୱରଙ୍କର ବାକ୍ୟ ଶୁଣିଲେ ମନରେ ଈଶ୍ୱରଙ୍କର ଉପରେ ବିଶ୍ୱାସ କରିବାର। ଏକ ବିଶ୍ୱାସ ଜନ୍ମ ହୁଏ, ଈଶ୍ୱର ଅଛନ୍ତି, ଯୋଉମାନେ ତାଙ୍କୁ ଖୋଜନ୍ତି ସେମାନଙ୍କର ପୁରସ୍କାର ଦାତା ସେ ଅଟନ୍ତି। ତେଣୁ ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଦରକାର। ମୁଁ ପ୍ରଭୁଙ୍କ ପାଖରେ ଯାହା ପ୍ରାର୍ଥନା କରିବି, ପ୍ରିୟ ଭାଇମାନେ, ଆପଣମାନେ ପ୍ରଭୁଙ୍କ ପାଖରେ ଯାହା କିଛି ପ୍ରାର୍ଥନା କରନ୍ତି ମତେ ମିଳିବ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣ ପାଇବେ। ଦିନକର କଥା, ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଗଲେ। ତାଙ୍କର ପୁଅକୁ ଭୂତ ଧରୁଥାଏ ଆଉ କେତେବେଳେ ନିଆଁରେ କେତେବେଳେ ପାଣିରେ ପକଉଥାଏ। ସେ ଯୀଶୁଙ୍କୁ କହିଲେ, ଯଦି ଆପଣ କିଛି କରିପାରନ୍ତି କରନ୍ତୁ। ଯୀଶୁ କଣ କହିଲେ? କଣ କହିଲ, କଣ କହିଲ, କଣ କହିଲ? ଯୀଶୁ ତାକୁ ପଚାରିଲେ। ସେ ଯୀଶୁଙ୍କୁ କହିଲେ, ଯଦି ଆପଣ କିଛି କରିପାରନ୍ତି କରନ୍ତୁ। ପଢିବା ମଜା ଲାଗେ, ବାହାର କରନ୍ତୁ ମାର୍କ ସୁସମାଚାର 9 ଅଧ୍ୟାୟ। ହାଲେଲୁୟା, ପ୍ରେଜ the Lord. Mark ସୁସମାଚାର 9। କଣ ସହଜ କଣ ସହଜ ପକ୍ଷାଘାତ ରୋଗୀକୁ ତୁମର ପାପ କ୍ଷମା କରାଗଲା ବୋଲି କହିବା ଅଥବା ଉଠ ତୁମର ଖଟିଆ ଘେନି ଚାଲ ବୋଲି କହିବା। ମାର୍କ 9 ଅଧ୍ୟାୟ, ମାର୍କ 9 ଅଧ୍ୟାୟ 22 ପଦ। ମାର୍କ 9 22 23। 22 23 ପଠନ କରିବା ସାର୍। ହଁ। ସେ ତାହାଙ୍କୁ ମାରି ପକାଇବା ପାଇଁ ଥରକୁ ଥର ନିଆଁ ଓ ପାଣିରେ ପକାଇ ଅଛି, କିନ୍ତୁ ଆପଣ ଯଦି କିଛି କରିପାରନ୍ତି ତାହେଲେ ଆମମାନଙ୍କ ପ୍ରତି ଦୟା କରି ଆମମାନଙ୍କ ଉପରେ କରାନ୍ତୁ। ସେଥିରେ ଯୀଶୁ ତାହାଙ୍କୁ କହିଲେ, କଣ କହିଲି, ଯଦି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଦେଖନ୍ତୁ, ସେ କହୁଛନ୍ତି 23 ପଦ। 23 ପଦ ପଢିବା ସାର୍ ଆଉଥରେ। ସେଥିରେ ଯୀଶୁ ତାଙ୍କୁ କହିଲେ, କଣ କହିଲି, କଣ କଣ କହିଲି? କହିଲ? କଣ କହିଲ? ଯଦି ସେ କରିପାରନ୍ତି। ପିତାଙ୍କର ସେ ପିଲାର ବାପା କହିଲେ, ଆପଣ କିଛି କରିପାରନ୍ତି ତେବେ ଆମର ଉପକାର କରନ୍ତୁ। କଣ କହୁଛନ୍ତି? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ। ହାଲେଲୁୟା, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ, କିଛି ଅସମ୍ଭବ ନାହିଁ। ଆପଣଙ୍କ ଜୀବନରେ ଅସମ୍ଭବ କିଛି ରହିବ ନାହିଁ ଯଦି ଆପଣ ବିଶ୍ୱାସ କରନ୍ତି। ଆଉ ସେଇ ବିଶ୍ୱାସ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ଆସିଥାଏ। ଦ୍ୱିତୀୟ କଥା, ସମୟ ଆମର ହେବାକୁ ଯାଉଛି, ଏଥିପାଇଁ ଆମେ ଜଲ୍ଦି ସାରିବା। ପ୍ରେରିତ 2 ଅଧ୍ୟାୟ ତହିଁର 37 ରୁ 41, ପ୍ରେରିତ 2 37 ରୁ 41, ବିଶ୍ୱାସ ଦ୍ଵାରା ଈଶ୍ୱରଙ୍କ ବାକ୍ୟ ଦ୍ଵାରା ମନ ପରିବର୍ତ୍ତନ ଘଟିଥାଏ। ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣେ, ତା ଜୀବନ ପରିବର୍ତ୍ତନ ହେଇଯାଏ, ତାର ସ୍ୱଭାବ ପରିବର୍ତ୍ତନ ହେଇଯାଏ, ତାର ଆଚରଣ ପରିବର୍ତ୍ତନ ହେଇଯାଏ, ତାର କଥାବାର୍ତ୍ତା ବଦଳି ଯାଏ ପ୍ରଭୁଙ୍କର ବାକ୍ୟ ଶୁଣିଲେ। ତୃତୀୟ କଥା, ଗୀତ ସଂହିତା 107:20 ପଦ। ଗୀତ ସଂହିତା 107:20 ପଦ। ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି। ବାକ୍ୟ ଶୁଣିଲେ ବିଶ୍ୱାସ ଜାତ ହୁଏ। ବିଶ୍ୱାସ ଜାତ ହେବା ଦ୍ୱାରା ଯେକୌଣସି ଅସୁସ୍ଥତା ଶରୀରରେ ଅଛି ତାହା ଦୂର ହୋଇଯାଇଥାଏ। Praise the Lord, hallelujah. ବାକ୍ୟ ପଠାଇ ସେ ସୁସ୍ଥ କରନ୍ତି। ଆପଣ ଯେକୌଣସି ବେମାରରେ ଅଛନ୍ତି, ଆପଣ ଟେନସନ ନିଅନ୍ତୁ ନାହିଁ। ବାକ୍ୟକୁ ଆପଣ ଗ୍ରହଣ କରନ୍ତୁ, ମିରାକେଲ ଦେଖିବେ। ବେଳେ ବେଳେ ଆମେ ଭାବିଥାଉ ବର୍ତ୍ତମାନ ଯୋଉ ଅସୁସ୍ଥତାରେ ମୁଁ ପହଞ୍ଚିଛି ତାହା ଆଉ ଭଲ ହୋଇପାରିବ ନାହିଁ। ବିଶ୍ୱାସ କରନ୍ତୁ, ଯୀଶୁଙ୍କର ଶକ୍ତି, ଯୀଶୁଙ୍କର ବାକ୍ୟର ଶକ୍ତି ମଲା ପରେ ମଧ୍ୟ କାମ କରିଥାଏ। Praise the Lord. ମଲା ପରେ ମଧ୍ୟ କାମ କରିଥାଏ। ଆପଣ ମାର୍କ ସୁସମାଚାର 5 ଅଧ୍ୟାୟ ଖୋଲନ୍ତୁ। ଜଣେ ବ୍ୟକ୍ତିଙ୍କର ଝିଅ ମୃତ ପ୍ରାୟ ଥିଲେ, ସେ ଯୀଶୁଙ୍କ ନିକଟକୁ ଗଲେ। ଯୀଶୁ ଆସୁ ଆସୁ ପଥ ମଧ୍ୟରେ ଗୋଟେ ଘଟଣା ଘଟିଲା, ସେଇଥିପାଇଁ ବିଳମ୍ବ ହେଲା। ତହିଁରେ ଗୃହକର୍ତ୍ତାଙ୍କର ଗୃହରୁ ଲୋକମାନେ ଆସି ଯୀଶୁଙ୍କୁ ସମ୍ବାଦ ଦେଲେ, ଗୃହକର୍ତ୍ତାଙ୍କୁ ସମ୍ବାଦ ଦେଲେ। ମାର୍କ ସୁସମାଚାର 5 ଅଧ୍ୟାୟ 35 ପଦ ଲେଖା ଅଛି, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦଉଛନ୍ତି? 36 ପଦ ଲେଖାଯାଏ, ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। କେତେବେଳେ ଯୀଶୁ କହୁଛନ୍ତି? କେହି ଜଣେ ସାହାଯ୍ୟ କରିବେ କି? କେତେବେଳେ ପ୍ରଭୁ ଯୀଶୁ ଏ କଥା କହିଲେ କେବଳ ବିଶ୍ୱାସ କର? କେହି ଜଣେ ସାହାଯ୍ୟ କରିବେ? କେତେବେଳେ ପ୍ରଭୁ କହିଲେ? ସମାଜ ଗୃହକୁ ପ୍ରବେଶ କରିବା ସମୟ। ଆଉ କିଏ କହିବେ? ଯେତେବେଳେ ତାଙ୍କ କନ୍ୟା ମୃତ ପ୍ରାୟ ହେବା ସମୟ। ମୃତ ପ୍ରାୟ। ଆଉ କିଏ କହିବେ? 5 ଅଧ୍ୟାୟ ତହିଁର 35 ପଦର ଶେଷ। ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି, କଣ ଲେଖା ଅଛି ଆଜ୍ଞା? ଝିଅଟି ମରିଗଲା। ମରିଗଲା, ମରିଗଲା, ମରିଗଲା ବୋଲି ଶୁଣିଲା ପରେ ଯୀଶୁ କହୁଛନ୍ତି ବିଶ୍ୱାସ କର। ଆରେ ଲୋକଟା ବଞ୍ଚିତ କହିଲେ ସିନା ବିଶ୍ୱାସ କରିବ, ମରିଗଲା କହିଲେ ବି ଯୀଶୁ ବିଶ୍ୱାସ କର କହୁଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କ ଜୀବନର ଯଦି କିଛି ଶେଷ ହେଇଯାଇଛି ଆଉ ଆଶା ନାହିଁ ବୋଲି ଭାବୁଛନ୍ତି, ତଥାପି ଆପଣ ବିଶ୍ୱାସ କରନ୍ତୁ। Praise the Lord, hallelujah. ସବୁ ଶେଷ ହେଇଗଲେ ମଧ୍ୟ ବିଶ୍ୱାସ କରନ୍ତୁ। ଟିକିଏ ତେଲ, ମୁଠିଏ ମଇଦା, ସମାପ୍ତ। ସାରିପତ୍ର ବିଧବା କହିଲା, ଆମେ ଖାଇବୁ ଆଉ ମରିବୁ। ଏଲିୟ କହିଲେ, ମୋ ପାଇଁ ଗୋଟେ ଆଣ। ଆରେ କୋଉଠୁ ଆଣିବ? ବିଶ୍ୱାସରେ ଆଣ। ଆମେନ୍। ଶେଷ ହେଇଗଲେ ମଧ୍ୟ ବିଶ୍ୱାସ କରନ୍ତୁ। ଶେଷ ହେଇଗଲେ ମଧ୍ୟ ବିଶ୍ୱାସ କରନ୍ତୁ। ବିଶ୍ୱାସ ଦ୍ୱାରା ରୋଗ ସୁସ୍ଥତା ହୋଇଥାଏ। ବାକ୍ୟ ଶୁଣିଲେ ବିଶ୍ୱାସ ଜାତ ହୁଏ, ବିଶ୍ୱାସ ଦ୍ୱାରା ରୋଗ ସୁସ୍ଥତା ହୁଏ, ବିଶ୍ୱାସ ଦ୍ୱାରା ମୃତ ବିଷୟ ଜୀବିତ ହୋଇଥାଏ। କିଛି ନାହିଁ ବୋଲି ଭାବୁଥିଲେ, ମୋର କିଛି ନାହିଁ, ସମାପ୍ତ ହେଇଗଲା, ମୋର ଜୀବନ ବେକାର। ଆପଣ ବେକାର ନୁହନ୍ତି, ଆପଣ ବହୁମୂଲ୍ୟ ଅଟନ୍ତି। ବିଶ୍ୱାସ କରନ୍ତୁ, ଆପଣ ଶୁଖିଲା ଗଛ ହେଇଥିଲେ ବି ବାଦାମ ଫୁଟିବ ସେଠି। ହାଲେଲୁୟା। ଯୋଉ ପରମେଶ୍ୱର ବାଡିରେ ବାଦାମ ଫୁଲ ଫଳ ଦେଇପାରନ୍ତି, ଆପଣଙ୍କ ଜୀବନ ତ ନିଶ୍ୱାସ ଅଛି, ଆପଣଙ୍କୁ ସେ ବଦଳାଇ ପାରିବେ ନାହିଁ? ସମର୍ପିତ ହେଇଯାଆନ୍ତୁ, ବାକ୍ୟ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କି ପ୍ରକାର ପ୍ରସ୍ଫୁଟିତ ହେବାକୁ ଲାଗିବ। ଶେଷ କଥା, ପ୍ରେରିତ 10 ଅଧ୍ୟାୟ 43ରୁ 46 ଯଦି ପଢିବା, ଯେତେ ଲୋକ ବାକ୍ୟ ଶୁଣୁଥିଲେ ସେମାନଙ୍କ ଉପରେ ଆତ୍ମା ଅବତରଣ କଲେ। ଯେତେବେଳେ ଆତ୍ମା ଅବତରଣ କଲେ, ସେମାନେ ହଲିବାକୁ ଲାଗିଲେ। ଯେତେବେଳେ ଆତ୍ମା ଅବତରଣ କଲେ, ତାଳି ମାରିବାକୁ ଲାଗିଲେ। ଯେତେବେଳେ ଆତ୍ମା ଅବତରଣ କଲେ, ପରଭାଷାରେ କଥା କହିବାକୁ ଲାଗିଲେ। ଗୋଟେ ବିରାଟ ଉଦ୍ଦୀପନା ସେଦିନ କର୍ଣ୍ଣିଲିୟର ଘରେ ଆସିଗଲା। କେମିତି? ବାକ୍ୟ ଶୁଣିବା ଦ୍ୱାରା। ବାକ୍ୟ ଶୁଣିଲେ ବିଶ୍ୱାସ ଜନ୍ମେ, ବାକ୍ୟ ଶୁଣିଲେ ମନ ପରିବର୍ତ୍ତନ ହୁଏ, ବାକ୍ୟ ଶୁଣିଲେ ସୁସ୍ଥତା ହୁଏ, ବାକ୍ୟ ଶୁଣିଲେ ପବିତ୍ର ଆତ୍ମା ଅବତରଣ କରନ୍ତି। ଆଜି ଯୋଉ ଶାସ୍ତ୍ରାଂଶ ଗୁଡିକ ଆମେ ପଢିଲୁ ପ୍ରଭୁଙ୍କର ବାକ୍ୟରୁ, ଏ ସମସ୍ତ ଆଲୋଚନା ଉପରେ ଯଦି କେହି କିଛି ବୁଝିବାକୁ ଥାଏ, ଆପଣ ମାନେ ପଚାରି ପାରନ୍ତି। ଆଜିର ଆଲୋଚନା ଉପରେ। କାହାର ବୁଝିବାର ନାହିଁ? ଗୁଡ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ସମାପ୍ତ କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଅସ୍ଥି ମଜ୍ଜାର ପରିଭେଦକ, ଭାବର ସୂକ୍ଷ୍ମ ବିଚାରକ। ଯୋଉ ବାକ୍ୟ ଶକ୍ତିଯୁକ୍ତ, ଯୋଉ ବାକ୍ୟ ଅନନ୍ତ, ଯୋଉ ବାକ୍ୟ ବିସ୍ତୀର୍ଣ୍ଣ, ହାଲେଲୁୟା। ସେ ବାକ୍ୟ ବିଶ୍ୱାସ ଜନ୍ମାଏ, ସେ ବାକ୍ୟ ମନ ପରିବର୍ତ୍ତନ କରେ, ସେ ବାକ୍ୟ ସୁସ୍ଥତା ଦିଏ, ସେ ବାକ୍ୟ ପବିତ୍ର ଆତ୍ମାଙ୍କୁ ସ୍ୱର୍ଗରୁ ପୃଥିବୀକୁ ମନୁଷ୍ୟମାନଙ୍କ ମଧ୍ୟକୁ ନେଇ ଆସେ। ଏ ପ୍ରକାର ଏକ ଶକ୍ତିଯୁକ୍ତ ବାକ୍ୟ ତୁମେ ଆମମାନଙ୍କୁ ଶୁଣାଇଲ ବୋଲି ଧନ୍ୟବାଦ ଦେଉଛି। ବାକ୍ୟ ଅନୁସାରେ ବଞ୍ଚିବା ପାଇଁ, ବାକ୍ୟକୁ ନିଜସ୍ୱ କରିବା ପାଇଁ ଯେତେ ଜଣ ଆଜି ଆମମାନେ ଶୁଣିଲୁ, ପ୍ରଭୁ ବାକ୍ୟକୁ ଗ୍ରହଣ କରିବାକୁ ଦିଅ, ଆଉ ସେଥିରେ ଥିବା ଶକ୍ତି ଆମ ଭିତରେ କାର୍ଯ୍ୟ କରୁ, ଯେପରି ଆମେ ଏକ ନୂଆ ଲୋକ ଭାବରେ ଜଗତରେ ପ୍ରକାଶିତ। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସମୁଦ୍ର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ, ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। Praise the Lord, sir. Praise the Lord. Praise the Lord. Sir, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। Praise the Lord, sir. Praise the Lord. ଧନ୍ୟବାଦ ସାର୍। ଏବଂ ମଧ୍ୟ ସମସ୍ତଙ୍କର ଯଦି ବୋଧେ ଡାଉଟ ଥାଏ, କାହାର ମନରେ ଯଦି ଡାଉଟ ଅଛି, ଆପଣ ମାନେ ଗ୍ରୁପ ରେ ଚାଟ କରନ୍ତୁ। ସେ ଗ୍ରୁପ ଦ୍ଵାରା ସାର୍ଙ୍କୁ ମାନେ ସେଣ୍ଡ କରିବା। ହୁଏତ ଆମେ ଗ୍ରୁପ ରେ ପଚାରିଲେ କାଳେ ସାର୍ କଣ ପଚାରିବେ ବୋଲିକି ଆମମାନଙ୍କର ଟିକେ ଡର ବି, ନର୍ଭସ ବି ଥାଏ। ଆପଣ ମାନେ ଯଦି କୌଣସି ଯଦି ଡାଉଟ ଥିବେ, ଆପଣ ମାନେ ଗ୍ରୁପ ରେ ଲେଖିକି।